नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमान को स्वागत करुची भाग्य भविष्य लाइफ को। दर्शक बंधु आपमान को प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर जे प्रश्न रहुची समस्या रहुची ताले स्क्रीन ने फ्लाश होतवा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्मस्थान कहतु। दर्शक बंधु जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख को लेकिन आलोचना करमती मिल पार आपको म्यारेज सुख वैवाहिक दाम्पत्य जीवन में आपको केटिसफेक्शन मिल पार के म्यारेज हम म्यारेज पार्टनर स्वभाव केमती रही है जानापी आप मन में अधिक इच्छा रोचे केमती कटिव आपको म्यारेज लाइफ के पारिवारिक सुख शांति आपको मिल पार आप अरेंज म्यारेज करेंगे कि लव म्यारेज में आपको सक्सेस मिल पार से सब जिन देखुंत जतक कौन विशेष जो रोचे जड़े कलर जोड़ सहित कथा। हेलो नमस्कार कहतु क्या विषय जानवे कहतु आप जन्म तारीख 28/11/1996 समय कोंतु भोर 3:20 सकाळ आले 30 तारीख हो भोर केतरा कहले 3:20 सकाळ आले 29 तारीख हो जन्म स्थान कोंतु भंजनर गंजाम कौन जाने चाहछंती आपन को विषय रे सर मु जने हैंडिकैप छियो आउ मो बीडी सल्ला ओपीडी सल्ला अच्छा और जॉब गवर्नमेंट जॉब भवन ने अति कोई मैरिज अच्छे ने ठीक कर दे बदा जीवन भला छने ने ठीक कर दे। अच्छा अच्छा ठीक अच्छे के आप कर सब देखिबा आप को लग्न तुला लग्न लग्नाधिपति शुक्र लग्न रे पोषण नो जी बूस्ट अंग छि आप को लग्न जा भी लाइफ रे चाहु छंती अचीवमेंट पाई आपन पाई परिबे अधिक परिश्रम मते कर छंती लाइफ पाई जा भी प्रश्न रहु छि आप को सर्विस पाई विशेषकर टीचिंग लाइन को जाइंट बहुत भर टीचर आपंकर कहीं बृहस्पति आप जतक बहुत स्ट्रंग अच्छे धनुराशि पोषण रोचे बहुत सफ्ट नेचर रोचान आपण आपण राशि जब देखा आप राशि रोचे मिथुन राशि पुनर्वसु नक्षत्र मिथुन राशि आपणकर 7/3 पुनर्वसु नक्षत्र लॉर्ड मध्य बृहस्पति जेहेतु आप जतक थार्ड हाउस पोषण रोचे चंद्र को पूर्ण दूरी रखुचे गज किसी जोग आप जतक क्लीड होती सफ्ट नेचर आप रोचे मन भितर अधिका जस्टिस रोचे अनेस्टी आप अधिका रोचे बहुत भल रोच फ्यूचर किंतु अधिका स्ट्रगल कर अचीवमेंट चाहते आपको प्रॉपर्ली मिल पारना हेल्थ में किसी ना कि समस्या आप फेस कर प्रत्येक समय किसी ना कि बाधा लगिक रोचे सर्विस वर्तमान समय जो देखा शनि दशा कंटिन्यू करुच्च शनि बृहस्पति कंटिन्यू करुच्ची आपन को बहुत भल सर्विस अचीवमेंट आपको मिल पार 2022 अगस्त पर 3/2022 पर पढ़ापढ़ी करा भी आपंकर योग्यता अच्छी से हिसाब से आपको सर्विस मिल पार म्यारेज पर मध्य प्रश्न रोचे 7th हाउस को फोकस करवा 7th हाउस लॉर्ड मंगल जेहेतु आप 11th हाउस प्रश्न रोचे बहुत भल लाइफ पार्टनर आपको मिल पारे जेहतु स्वामी काराग्रह बृहस्पति आपको जतक स्ट्रंग अच्छे 3rd हाउस प्रश्न रोचे 7th हाउस को पूर्ण दृष्टि रखुचे बहुत भल लाइफ पार्टनर आपको मिल पारे म्यारेज समय रोचे आपन को 2022 सेप्टेम्बर पर 20 सेप्टेम्बर 2022 पर बहुत भल म्यारेज जोग रोचे आपन को घरटे उत्तर पूर्व दिगरे आप म्यारेज हम म्यारेज पर फ्यूचर पर गोटे प्रतिकार आप करूँ राइट हैंड रो इंडेक्स फिंगर येलो सफेर पिंतु आप म्यारेज लाइफ पर आपंकर फ्यूचर पर बहुत पॉजिटिव रहिबो ग्रीन कलर येलो कलर व्हाइट कलर को अधिक यूज करूँ रेड कलर एवं ब्लैक कलर को टोटल एवॉइड करूँ बहुत भल फ्यूचर अच्छी बहुत भल सक्सेस पाई पारे आप जड़े कलर जोड़ सहित कथ। हेलो हेलो आज्ञा कहतु क्या विषय जानवे आज्ञा नमस्कार नमस्कार बसंत कुमार पीड़ा कहते बालेश्वर जिला रो अच्छा कहतु कौन जानवा चाहते आपल्यूम को म्यूट कर हेलो टीवी रो वॉल्यूम को म्यूट करन तो प्रथम आपन को बालेश्वर जिला 1975 मसे फरवरी 5 तारीख 5 फरवरी हेलो
କଲ୍ଟି କଟିଯାଇଛି ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା। ଯେମିତିକି ଆମେ ଆଲୋଚନା କରୁଛନ୍ତି ବୈବାହିକ ଜୀବନକୁ ନେଇକି ଦେଖୁଛନ୍ତି, ମ୍ୟାରେଜ୍କୁ ନେଇକି ଦେଖୁଛନ୍ତି, ମ୍ୟାରେଜ୍ କମ୍ଫର୍ଟେବିଲିଟି ଆପଣଙ୍କୁ କେମିତି ରହିବ, ଯାହା ସହିତ ମ୍ୟାରେଜ୍ ହେଉଛି ମ୍ୟାରେଜ୍ ପାର୍ଟନର ଆପଣଙ୍କୁ କେତେ ପଜିଟିଭ୍ ମିଳିପାରିବେ ଆପଣଙ୍କ ଜାତକରୁ ହିଁ ଚେକ୍ କରୁଛନ୍ତି। ବିଶେଷ କରି ଯେତେବେଳେ ଆପଣଙ୍କର ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଆସୁଛି, ମ୍ୟାରେଜ୍ ପାଇଁ ଆପଣଙ୍କର କିଛି ନା କିଛି ପ୍ରପୋଜାଲ୍ ଆପଣ ମ୍ୟାଚିଂ କରୁଛନ୍ତି, ମ୍ୟାଚିଂ ପରେ ଯେତେବେଳେ ଅଧିକା ପଏଣ୍ଟ ଆସୁଛି ଆପଣ ଅଧିକା ଖୁସି ହୋଇଯାଉଛନ୍ତି, କନଫର୍ମ ହୋଇଯାଉଛନ୍ତି। ଏଇ ପାର୍ଟନରଙ୍କ ସହିତ ଆପଣଙ୍କର ଏଇ ପିଲା ସହିତ ଯଦି ଆପଣଙ୍କ ମ୍ୟାରେଜ୍ କରିବେ, ଆପଣଙ୍କର ପୁଅ କିମ୍ବା ଝିଅଙ୍କର ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ରହିବ। କିନ୍ତୁ ଦେଖନ୍ତୁ, ମ୍ୟାରେଜ୍ ଆପଣଙ୍କ ଫାର୍ଷ୍ଟ ପ୍ରୋସେସ୍, ସେକେଣ୍ଡ ପ୍ରୋସେସ୍, ଥାର୍ଡ଼ ପ୍ରୋସେସ୍ ମଧ୍ୟ ଦେଖିବା ଦରକାର। ମ୍ୟାରେଜ୍ ପାଇଁ ବିଶେଷ କରି ଲଗ୍ନକୁ ଦେଖୁଛନ୍ତି, ଲଗ୍ନ ଆପଣଙ୍କ ସ୍ୱଭାବ, ଯାହା ସହିତ ଆପଣଙ୍କ ମ୍ୟାରେଜ୍ କରିବେ କେତେ ସ୍ୱଭାବ ରହୁଛି ତାଙ୍କର, କେତେ ପଜିଟିଭ୍ ସ୍ୱଭାବ ଆପଣଙ୍କ ସହିତ ମ୍ୟାଚ୍ କରୁଛି ଦେଖାଯାଏ। ସେକେଣ୍ଡ ହାଉସ୍ ଆପଣଙ୍କର କନ୍ଭର୍ସେସନ୍ ହାଉସ୍, ଆପଣ ଯାହା ବି କଥାବାର୍ତ୍ତା କରୁଛନ୍ତି ମ୍ୟାରେଜ୍ ପାର୍ଟନର ସହିତ, ଆପଣଙ୍କର ନିଜର ସ୍ୱଭାବ କେମିତି ରହୁଛି, କଥାବାର୍ତ୍ତା କେମିତି ରହୁଛି, କମ୍ୟୁନିକେସନ୍ କେମିତି କରୁଛନ୍ତି, କନ୍ଭର୍ସେସନ୍ କେମିତି କରୁଛନ୍ତି, ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଫୋକସ୍ କରିବା ଦରକାର। ଯଦି ସେକେଣ୍ଡ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି, ବହୁତ ଭଲ ପରିବାରରେ ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି, ବହୁତ ଭଲ ପରିବାର ଆପଣ, ଆପଣ ମଧ୍ୟ ବହୁତ ଭଲ କଥାବାର୍ତ୍ତା କରିବେ ଲୋକଙ୍କ ସହିତ, ସଦସ୍ୟଙ୍କ ସହିତ, ପରିବାର ସଦସ୍ୟଙ୍କ ସହିତ ଏବଂ ମ୍ୟାରେଜ୍ ପାର୍ଟନର ସହିତ। ସେହି ହିସାବରେ ମଧ୍ୟ ଦେଖନ୍ତୁ ଆପଣଙ୍କର ସେକେଣ୍ଡ ହାଉସ୍ର ପୋଜିସନ୍କୁ ନେଇକି ଆପଣ ମଧ୍ୟ ଲାଇଫ୍ ପାର୍ଟନର ଚଏସ୍ କରନ୍ତୁ, ଯାହା ସହିତ ଆପଣଙ୍କ ମ୍ୟାରେଜ୍ ହେଉଛି। ସେକେଣ୍ଡ ହାଉସ୍ ଯଦି ବହୁତ ଷ୍ଟ୍ରଙ୍ଗ୍ ରହୁଛି, ତାହେଲେ ବହୁତ ଭଲ ମ୍ୟାରେଜ୍ କମ୍ଫର୍ଟେବିଲିଟି ଆପଣଙ୍କ ରହିବ, ମ୍ୟାରେଜ୍ ଲାଇଫ୍ ଆପଣଙ୍କୁ ବହୁତ ଭଲ ମ୍ୟାଚିଂ କରିପାରିବେ, ଆପଣଙ୍କର ଫ୍ୟାମିଲିର ଯାହା ବି ରହୁଛନ୍ତି ସଦସ୍ୟ, ମ୍ୟାରେଜ୍ ପାର୍ଟନରଙ୍କୁ ମଧ୍ୟ ବହୁତ ଭଲ ଫ୍ୟାମିଲି ମେମ୍ବର ରହିବେ, ତାଙ୍କ ସ୍ୱଭାବ ସହିତ ଆପଣଙ୍କର ମ୍ୟାରେଜ୍ ପାର୍ଟନରଙ୍କର ସ୍ୱଭାବ ବହୁତ ଭଲ ମ୍ୟାଚିଂ କରିବ ଆପଣଙ୍କ ସହିତ। ସେଥିପାଇଁ ଦେଖନ୍ତୁ କ'ଣ ଯୋଗ ରହୁଛି। ଆଉ ଜଣେ କଲେଜ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ସାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ସାର? ମୁଁ ମୋ ଝିଅ ବିଷୟରେ ଜାଣିବାକୁ। କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। 27 ଅକ୍ଟୋବର 1999। ଆଉ ଥରେ କୁହନ୍ତୁ। 27 ଅକ୍ଟୋବର 1999। 27 ଅକ୍ଟୋବର 1999। ସମୟ କୁହନ୍ତୁ। ରାତି 8:45। ଜନ୍ମସ୍ଥାନ କୁହନ୍ତୁ। ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ତାକୁ କେମିତିଆ ଲାଇଫ୍ ପାର୍ଟନର ମିଳିବ ଆଉ ତା ମ୍ୟାରେଜ୍ ପରେ ଲାଇଫ୍ ଲାଇଫ୍ ଭବିଷ୍ୟତ କେମିତି ରହିବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ମ୍ୟାରେଜ୍ ପାଇଁ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କ ହରସ୍କୋପରେ 6th ହାଉସ୍ରେ ପୋଜିସନ୍ ରହୁଛି। ଆପଣଙ୍କ ରାଶି ରହୁଛି ବୃଷ ରାଶି। ଯେହେତୁ ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି ଆପଣଙ୍କର 4/2, ବୃଷ ରାଶିର ଲର୍ଡ଼ ଶୁକ୍ର, ଦାମ୍ପତ୍ୟ ସୁଖର କାରାଗ୍ରହ ମଧ୍ୟ ଶୁକ୍ର ଆପଣଙ୍କ ଜାତକରେ ଯେହେତୁ 3rd ହାଉସ୍ରେ ପୋଜିସନ୍ ରଖୁଛି। ବୃହସ୍ପତିର ପୁନଃତିଥି ରହୁଛି, ଯେହେତୁ 7th ହାଉସ୍ ଆପଣଙ୍କ ମ୍ୟାରେଜ୍ ପାଇଁ ଦେଖାଯାଏ, 7th ହାଉସ୍ର ଲର୍ଡ଼ ବୃହସ୍ପତି ବକ୍ରି ଅବସ୍ଥା ରହୁଛି, ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି ଆପଣଙ୍କୁ। 7th ହାଉସ୍ରେ ମଧ୍ୟ ମଙ୍ଗଳର ପୋଜିସନ୍ ରହୁଛି, ଆପଣ ମାଙ୍ଗଲିକ ଅଛନ୍ତି, ସେଥିପାଇଁ ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରିବେ ସ୍ଲୋ ହୋଇଯିବ, ବିଳମ୍ବ ହୋଇଯିବ, କିନ୍ତୁ ବହୁତ ଭଲ ମ୍ୟାରେଜ୍ ପାର୍ଟନର ଆପଣଙ୍କୁ ମିଳିପାରିବେ। ଟେକ୍ନିକାଲ ସେକ୍ଟରରେ ଆପଣଙ୍କୁ ମ୍ୟାରେଜ୍ ପାର୍ଟନର ମିଳିପାରିବେ। ଟେକ୍ନିକାଲ ସେକ୍ଟରରେ ସର୍ଭିସ୍ କରୁଥିବେ, ଅଧିକା ଏନର୍ଜେଟିକ୍ ରହିବେ, ଅଧିକା ମଧ୍ୟ ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହିବେ ଆପଣଙ୍କ ମ୍ୟାରେଜ୍ ପାର୍ଟନର, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ। କିନ୍ତୁ ମ୍ୟାରେଜ୍ରେ କିଛି ନା କିଛି ବିଳମ୍ବ ରହିବ ଆପଣଙ୍କୁ। 2025 ଅଗଷ୍ଟ ପରେ 20 ଅଗଷ୍ଟ 2025 ପରେ ପରେ ଆପଣଙ୍କ ମ୍ୟାରେଜ୍ ରହିବ। ମ୍ୟାରେଜ୍ ଘରଠୁ ଉତ୍ତର ପୂର୍ବ ଦିଗରେ ହେବ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ପଜିଟିଭ୍ ଅଛି। ମ୍ୟାରେଜ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ। ବହୁ ସମୟରେ ମାନସିକ ସ୍ଥିରତା ଲାଗିକି ରହୁଛି, ପ୍ରପର୍ଲି ଡିସିସନ୍ ନେଇପାରୁନାହାନ୍ତି, ମାନସିକ ସ୍ଥିତି ଯୋଗୁଁ ନେଗେଟିଭ୍ ରହୁଛି, ଫିକିଲନେସ୍ ମଧ୍ୟ ବଢ଼ିଯାଉଛି, ପ୍ରପର୍ଲି କନ୍ସେଣ୍ଟ୍ରେସନ୍ ଆପଣ କରିପାରୁନାହାନ୍ତି ପ୍ରତ୍ୟେକ କାର୍ଯ୍ୟରେ। ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ସିଲଭର୍ କଲର୍କୁ ଅଧିକ ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ମୋ ପୁଅ ବିଷୟରେ ଟିକେ ଜାଣିବାର ଅଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ ହଉଛି ତାର 14 ଡିସେମ୍ବର 1995। ସମୟ କୁହନ୍ତୁ। 3:48 ଉପରଓଳି। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଢେଙ୍କାନାଳ।
କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାର ଟିକେ ଭବିଷ୍ୟତ ବିଷୟରେ ହାୟର ଷ୍ଟଡିଜ ପାଇଁ ଚେଷ୍ଟା କରୁଛି, ଟିକେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଫେସ୍ କରୁଛି, କେମିତି କ'ଣ ହବ ସେ ବିଷୟରେ ଟିକେ ଜାଣିବା। ଆଚ୍ଛା, କେଉଁ ଲାଇନ୍କୁ ଯାଇଛନ୍ତି, କ'ଣ ପଢୁଛନ୍ତି? ସେ ଇଏ କରିଛି, MBBS କରିଛି। ଆଚ୍ଛା, ହାୟର ଷ୍ଟଡିଜ ପାଇଁ ତାର କ'ଣ କେମିତି ଭବିଷ୍ୟତ ଅଛି ଟିକେ ସେ ବିଷୟରେ ଜାଣିବା। ଠିକ୍ ଅଛି ଆଜ୍ଞା, ଆପଣଙ୍କର ସବୁ ଦେଖିବା। ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 8th ହାଉସ୍ ପୋଜିସନ୍ ହେଉଛି, ଶୁକ୍ର ମଙ୍ଗଳ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ପଜିଟିଭ କଞ୍ଜକ୍ସନ୍, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ମଧ୍ୟ ଆପଣ, ଅଧିକା ଆପଣ ପଢ଼ୁଛନ୍ତି, ଅଧିକା ଆପଣଙ୍କର ମେମୋରି ଆପଣଙ୍କ ଷ୍ଟ୍ରଙ୍ଗ ଅଛି, ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ଭଲ ଅଛି, ସେନ୍ସ ଅଫ୍ ହ୍ୟୁମର୍ ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର। ଆପଣଙ୍କ ରାଶି ଯେହେତୁ ରହୁଛି ସିଂହ ରାଶି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ଆପଣଙ୍କର 11/5, ସିଂହ ରାଶିର ଲର୍ଡ଼ ସୂର୍ଯ୍ୟ ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 7th ହାଉସ୍ ପୋଜିସନ୍ ହେଉଛି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ଅଛନ୍ତି ଆପଣ, ଅଧିକା ଷ୍ଟ୍ରେଟ୍ ଫର୍ୱାର୍ଡ଼ ରହୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି ଷ୍ଟ୍ରେଟ୍ ଫର୍ୱାର୍ଡ଼ ଯୋଗୁଁ କିଛି ନା କିଛି ନେଗେଟିଭ୍ ମଧ୍ୟ ହୋଇଯାଉଛି, ମନ ଭିତରେ ଅଧିକା ହରିନେସ୍ ଆସୁଛି, ଡର ମଧ୍ୟ ଲାଗିକି ରହୁଛି, କନଫିଡେନ୍ସ ଆପଣଙ୍କୁ ଲୋ ହୋଇଯାଉଛି। ବର୍ତ୍ତମାନ ସମୟ ଦେଖିବା, ଚନ୍ଦ୍ରରେ ଶୁକ୍ର ଚାଲିଛି, ବହୁତ ପଜିଟିଭ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ ଆପଣଙ୍କୁ। 12 ମାର୍ଚ୍ଚ 2022 ପରେ ପରେ ଉତ୍ତରୋତ୍ତର ଉନ୍ନତି କରିବେ ଆପଣ ଏଜୁକେସନ୍ ସେକ୍ଟରରେ, ବିଶେଷ କରି ଆପଣ ହାୟର ଷ୍ଟଡିଜ୍ ମଧ୍ୟ କରିପାରିବେ। ବିଶେଷ କରି ଦେଖନ୍ତୁ, ଆପଣ ଯେତେବେଳେ ଆପଣ ପିଜି କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଅର୍ଥରେ ଆପଣ ଯଦି ଯାଉଛନ୍ତି ବହୁତ ଭଲ ରହିବ, ଅର୍ଥପେଡ଼ିକୁ ଯିବା ପାଇଁ ଆପଣଙ୍କୁ ଜାତକରେ ବହୁତ ଭଲ ଯୋଗ ରହୁଛି, କାହିଁକିନା ଆପଣଙ୍କ ଜାତକରେ ଶନି ବହୁତ ଷ୍ଟ୍ରଙ୍ଗ ଅଛି, ଶନି 10th ହାଉସ୍ରେ ପୋଜିସନ୍ ହେଉଛି, ଶନି ସର୍ଭିସ୍ର କାରାଗ୍ରହ, ବହୁତ ଭଲ ସର୍ଭିସ୍ ମଧ୍ୟ ଏଚିଭ୍ କରିପାରିବେ ଫ୍ୟୁଚର୍ରେ ଆପଣ। ବର୍ତ୍ତମାନ ସମୟ ବହୁତ ପଜିଟିଭ୍ ଆସୁଛି ଆପଣଙ୍କୁ। 12 ମାର୍ଚ୍ଚ 2022 ପରେ ପରେ ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି କରିବେ, କିନ୍ତୁ କନ୍ସେଣ୍ଟ୍ରେସନ୍ ଆପଣ ଲେକ୍ କରୁଛନ୍ତି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କ ଏଜୁକେସନ୍ ପାଇଁ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ମେମୋରି, ଆପଣଙ୍କର ଗ୍ରାଫିଂ ବହୁତ ଷ୍ଟ୍ରଙ୍ଗ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍, ବ୍ଲୁ କଲର୍ ଏବଂ ସିଲ୍ଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ମ୍ୟାଚିଂ, ଆପଣଙ୍କର ଲଗ୍ନ ସହିତ କମ୍ଫର୍ଟେବିଲିଟି କେମିତି ରହୁଛି, ଯାହା ସହିତ ଆପଣଙ୍କର ମ୍ୟାରେଜ୍ ହେବ, ଆପଣଙ୍କର ମ୍ୟାରେଜ୍ ପାର୍ଟନର୍ଙ୍କ ସ୍ୱଭାବ କେମିତି ରହୁଛି, ମ୍ୟାଚିଂ କରିବା ଆପଣଙ୍କର ଲଗ୍ନ ସହିତ, ଯେହେତୁ ଆଲୋଚନା କରୁଛନ୍ତି ଅଗ୍ନିତତ୍ତ୍ୱ ଲଗ୍ନକୁ ନେଇକି, ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ ଯଦି ଆପଣଙ୍କର ରହୁଛି, ଲାଇଫ୍ ପାର୍ଟନର୍ଙ୍କ ଯଦି ରହୁଛି, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ବହୁତ ଭଲ ମ୍ୟାଚିଂ ଆପଣଙ୍କର ରହିବ। ଦେଖନ୍ତୁ ଆପଣଙ୍କର ଅଗ୍ନିତତ୍ତ୍ୱ ଗ୍ରହକୁ ମଧ୍ୟ ଦେଖନ୍ତୁ, ସୂର୍ଯ୍ୟ ଏବଂ ମଙ୍ଗଳ, କେତୁ ଯଦି ଲଗ୍ନକୁ ଇନଫ୍ଲୁଏନ୍ସ କରୁଛନ୍ତି, ଲାଇଫ୍ ପାର୍ଟନର୍କୁ ମଧ୍ୟ ଲଗ୍ନକୁ ଇନଫ୍ଲୁଏନ୍ସ କରୁଛନ୍ତି, ତାହେଲେ ବହୁତ ଭଲ ମ୍ୟାଚିଂ ଆପଣଙ୍କର ରହୁଛି, ଆଗକୁ ଆପଣ ପ୍ରୋସେସ୍ କରିପାରିବେ, ବହୁତ ଭଲ କମ୍ଫର୍ଟେବିଲିଟି ଆପଣଙ୍କ ମଧ୍ୟରେ ରହିବ, ଆପଣ ଉଭୟଙ୍କ ମଧ୍ୟରେ ବହୁତ ଭଲ ସୁସମ୍ପର୍କ ଆପଣ ସ୍ଥାପନ କରିବେ। ଆପଣ ଯାହା ବି ଡିସିସନ୍ ନେବେ, ଲାଇଫ୍ ପାର୍ଟନର୍ ମଧ୍ୟ ସେମ୍ ଡିସିସନ୍ ନେବେ, ଆପଣଙ୍କୁ ସପୋର୍ଟ କରିବେ ପ୍ରତ୍ୟେକ କାର୍ଯ୍ୟରେ। ସାମାଜିକ ଛବି ବହୁତ ଭଲ ରହିବ ଆପଣଙ୍କ ମ୍ୟାରେଜ୍ ପରେ, ବହୁତ ଭଲ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ ମ୍ୟାରେଜ୍ ଲାଇଫ୍ରେ। ଜଣେ କଲର୍ ଯୋଡ଼ିଛନ୍ତି ଜଗତସିଂହପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍ ଜବ୍ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ, ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା, ଜବ୍ ବିଷୟରେ। ଠିକ୍ ଅଛି, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 6 ଅକ୍ଟୋବର 1995। 6 ଅକ୍ଟୋବର 1995। ସମୟ କୁହନ୍ତୁ, ଜନ୍ମ ସମୟ କୁହନ୍ତୁ। ଦିନ 12:30। ଜନ୍ମସ୍ଥାନ କୁହନ୍ତୁ। ଜଗତସିଂହପୁର। ଆଚ୍ଛା, ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା ଆଜ୍ଞା। କ'ଣ ପଢ଼ାପଢ଼ି କରୁଛନ୍ତି ବର୍ତ୍ତମାନ ଆପଣ? ମାଷ୍ଟର୍ ଡିଗ୍ରୀ କମର୍ସ ଆଣ୍ଡ ବିଡ଼ି। ଆଚ୍ଛା, ଜବ୍ ପାଇନାହାନ୍ତି ବର୍ତ୍ତମାନ ଆପଣ? ନା ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ପ୍ରଫେସନାଲ୍ କ୍ୟାରିୟର୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି, ଯେହେତୁ 12th ହାଉସ୍ରେ ପୋଜିସନ୍ ହେଉଛି ଲଗ୍ନ, ଆପଣଙ୍କର ପୋଟେନ୍ସିଆଲ୍ ଯାହା ବି ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇବା ପାଇଁ, ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ବିଳମ୍ବ ରହୁଛି, କାହିଁକିନା ଆପଣଙ୍କ ରାଶି ରହୁଛି କୁମ୍ଭ ରାଶି, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ରହୁଛି ଆପଣଙ୍କର, 24/11 ଶନିଚନ୍ଦ୍ର କଞ୍ଜକ୍ସନ୍ ହେଉଛି ଆପଣଙ୍କ ଜାତକରେ, ବହୁତ ସମୟରେ କନ୍ସେଣ୍ଟ୍ରେସନ୍ ଲେକ୍ କରୁଛନ୍ତି, ଅଧିକା ହରିନେସ୍ ମନ ଭିତରେ ରହୁଛି, ଶୀଘ୍ରତା ଆସିଯାଉଛି,
ଅରେଞ୍ଜ ଚକୁ କିଛି ନା କିଛି ଡିସିସନ୍ ନେଇଯାଉଛନ୍ତି ଯେଉଁଟାକି ଆପଣଙ୍କ ଡ୍ରେସ୍ ଫ୍ୟାକ୍ଟରକୁ ବଢ଼େଇ ଦେଉଛି, ଅଧିକା ନେଗେଟିଭ୍ ରହୁଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ଆପଣ। ଯାହା ବି ସର୍ଭିସ୍ ପାଇଁ ଆପଣ ଟ୍ରାଏ କରୁଛନ୍ତି, ସର୍ଭିସ୍ ପାଇଁ ଦେଖିବା ଟେନ୍ଥ ହାଉସ୍, ଟେନ୍ଥ ହାଉସ୍ ଲର୍ଡ଼ ବୁଧ ଟେନ୍ଥ ହାଉସ୍ରେ ହିଁ ପୋଜିସନ୍ ହେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବୁଧ ହସ୍ତ ଅଛି, ଅଧିକା ପରିଶ୍ରମ କରିବେ ସର୍ଭିସ୍ ପାଇଁ। ବର୍ତ୍ତମାନ ସମୟ ଯଦି ଦେଖିବା ଶନିରେ ଶୁକ୍ର ଚାଲିଛି ଆପଣଙ୍କୁ, ସର୍ଭିସ୍ ପାଇଁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 2022 ମେ ପରେ 2022 ପରେ ବହୁତ ଭଲ ସମୟ ଅଛି ଆପଣଙ୍କୁ, ବହୁତ ଭଲ ସର୍ଭିସ୍ ଏଚିଭ୍ କରିପାରିବେ। ଯାହା ବି ଆପଣଙ୍କର ଯୋଗ୍ୟତା ଅଛି, ଯାହା ବି ଆପଣ ପଢ଼ାପଢ଼ି କରିଛନ୍ତି, ସେହି ହିସାବରେ ଆପଣ ସର୍ଭିସ୍ ପାଇପାରିବେ। ଆପଣଙ୍କ ଜାତକରେ ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେଉଛି, ଅଧିକା ଟେକ୍ନିକାଲି ଷ୍ଟ୍ରଙ୍ଗ୍ ଅଛନ୍ତି କିନ୍ତୁ କନ୍ସେଣ୍ଟ୍ରେସନ୍ ଆପଣ ଲେଖ କରୁଛନ୍ତି। ଅଧିକା ପରିଶ୍ରମ କରିବେ, ଅଧିକା ଫୋକସ୍ କରନ୍ତୁ, ଆପଣ ଆପଣଙ୍କର କାର୍ଯ୍ୟରେ ପରିଶ୍ରମ ଜାରି ରଖନ୍ତୁ। ବହୁତ ଭଲ ସର୍ଭିସ୍ ଆପଣ ଏଚିଭ୍ କରିପାରିବେ। 2 ମେ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ଏଚିଭ୍ କରିବେ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ମୁନ୍ଷ୍ଟଣ୍ଟ ପିନ୍ଧନ୍ତୁ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କନ୍ସେଣ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ସର୍ଭିସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ସାର୍, ମୁଁ ନିଜ ବିଷୟରେ ଜାଣିବାକୁ ଥିଲା। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ ତାରିଖ 9 ଅକ୍ଟୋବର 1996। 9 ଅକ୍ଟୋବର 1996, ସମୟ କୁହନ୍ତୁ। 10:12 ଦିନ, 10:12। ଜନ୍ମସ୍ଥାନ କୁହନ୍ତୁ? ଯାଜପୁର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ସାର୍, ଦେହ ଭଲ ରହୁନି ଜମା, ଆଉ ସବୁବେଳେ ବହୁତ ଟେନସନ୍ ରହୁଛି। ଆଚ୍ଛା ଆଚ୍ଛା, ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବିଛା ଲଗ୍ନ, ହେଲ୍ଥ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଲଗ୍ନକୁ ଫୋକସ୍ କରିବା, କାହିଁକି ନା ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଲଗ୍ନାଧିପତି ମଙ୍ଗଳ ଯେହେତୁ ଆପଣଙ୍କର ଭାଗ୍ୟସ୍ଥାନରେ ନୀଚ ଅବସ୍ଥା ରହୁଛି, ସେଥିପାଇଁ ଆପଣଙ୍କ ମନ ଭିତରେ ଡର ଲାଗିକି ରହୁଛି, କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି, ଅଧିକା କନଫ୍ୟୁଜ୍ ଅଛନ୍ତି ଆପଣ, ପ୍ରତ୍ୟେକ କଥାରେ ଅଧିକା ରାଗି ଯାଉଛନ୍ତି, ଚିଡ଼ି ଯାଉଛନ୍ତି, ଅଧିକା କ୍ରୋଧ ଆସିଯାଉଛି ଆପଣଙ୍କୁ, ଏଗ୍ରେସିଭ୍ ସ୍ୱଭାବ ରହୁଛନ୍ତି ଆପଣ। ଆପଣଙ୍କ ରାଶି ରହୁଛି ସିଂହ ରାଶି, ପୂର୍ବା ଫାଲ୍ଗୁନି ନକ୍ଷତ୍ର ସିଂହ ରାଶି ରହୁଛି ଆପଣଙ୍କର 11/5। ବର୍ତ୍ତମାନ ସମୟ ଯଦି ଦେଖିବା ସୂର୍ଯ୍ୟରେ ଶୁକ୍ରରେ ବୃହସ୍ପତି ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି ଆପଣଙ୍କୁ। ହେଲ୍ଥରେ କିଛି ନା କିଛି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବଡି ରିଲେଟେଡ଼୍ ପେନ୍, ପେଟ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ଥଣ୍ଡା ମଧ୍ୟ ଆପଣଙ୍କୁ ଲାଗିକି ରହୁଛି। ବର୍ତ୍ତମାନ ସମୟ ଆପଣଙ୍କ ନେଗେଟିଭ୍ ଅଛି, ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କୁ, ହେଲ୍ଥରେ ଆପଣଙ୍କୁ ସୁଧାର ଆସିବ। 11 ଫେବୃଆରୀ 2022 ପରେ ପରେ ବର୍ତ୍ତମାନ ସମୟରେ ଯାହାକୁ ଯାହା ବି ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ହେଲ୍ଥରେ ବହୁତ ଭଲ ଗ୍ରୋଥ୍ ଆପଣଙ୍କୁ ଆସିବ, ଗୋଟେ ପ୍ରତିକାର ଆପଣ କରନ୍ତୁ ହେଲ୍ଥ ପାଇଁ, କାହିଁକିନା ହେଲ୍ଥର କାରକଗ୍ରହ ବୃହସ୍ପତି ଉପରେ ଶନିର ମଧ୍ୟ ପ୍ରଭାବ ରହୁଛି, ସେଥିପାଇଁ ସେନ୍ସିଟିଭ୍ ରହୁଛି, ପ୍ରତ୍ୟେକ ସମୟରେ ବଡି ପେନ୍ ଏବଂ ଲେଜିନେସ୍ ଆପଣଙ୍କୁ ଲାଗିକି ରହୁଛି। ଯେହେତୁ ଆପଣଙ୍କର ବୃହସ୍ପତି ଉପରେ ଶନିର ପ୍ରଭାବ ରହୁଛି, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫେର୍ ପିନ୍ଧନ୍ତୁ। ଆପଣଙ୍କ ହେଲ୍ଥ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କ ନାମକୋତ୍ରରେ ଏବଂ ସତୀଷ୍ଠ ଦେବ ଆପଣଙ୍କ ନାମକୋତ୍ର ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର, ବହୁତ ଭଲ ଗ୍ରୋଥ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 4/12/1994। 4 ଡିସେମ୍ବର 1994। ସମୟ କୁହନ୍ତୁ। ସନ୍ଧ୍ୟା 5:13 ରବିବାର। ଜନ୍ମସ୍ଥାନ କୁହନ୍ତୁ। କେନ୍ଦ୍ରାପଡ଼ା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ମ୍ୟାରେଜକୁ ନେଇ ପ୍ରୋବ୍ଲେମ୍ ହେଉଛି, ତ କେଉଁଠି ନା କେଉଁଠି ଫିକ୍ସ ହେଇଯାଉଛି, କିଛି ପ୍ରୋବ୍ଲେମ୍ ବାହାରୁଛି, ସେଟା ଡିସ୍କନେକ୍ଟ ହେଇଯାଉଛି। କେବେ ହବ, କେମିତିକା ହବ, ଏସବୁ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ମ୍ୟାରେଜ୍ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଯେହେତୁ 6th ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ କରୁଛି, ଅଧିକା ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଇସ୍ୟୁ ଲାଗିକି ରହୁଛି ଆପଣଙ୍କୁ। ଆପଣଙ୍କ ରାଶି ଯଦି ଦେଖିବା ମୂଳ ନକ୍ଷତ୍ର ଧନୁରାଶି ରହୁଛି ଆପଣଙ୍କର 19/9, ଧନୁରାଶିର ଲର୍ଡ଼ ବୃହସ୍ପତି, ସ୍ୱାମୀ କାରାଗ୍ରହ ବୃହସ୍ପତି,
ସେଭେନ୍ଥ ହାଉସ୍ରେ ପୋଜିସନ୍ ରହୁଛି ବୃହସ୍ପତି ବୁଧ ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କର। କିନ୍ତୁ ଯେହେତୁ ଦାମ୍ପତ୍ୟ ସୁଖର କାରାଗ୍ରହ ସ୍ପାଉସ୍ର କାରାଗ୍ରହ ଶୁକ୍ର ରାହୁ ସହିତ କଞ୍ଜକ୍ସନ୍ କରୁଛି, ନେଗେଟିଭ୍ ରହୁଛି। ଫୋର୍ଥ ହାଉସ୍ରେ ମଧ୍ୟ ମଙ୍ଗଳର ପୋଜିସନ୍ ରହୁଛି, ଶନିର ପୁନର୍ତ୍ତି ରହୁଛି ମଙ୍ଗଳ ଉପରେ, ମଙ୍ଗଳ ଦୋଷ ଆପଣଙ୍କ ଜାତକରେ ଅଧିକ କ୍ରିଏଟ୍ ହେଉଛି। ସେଥିପାଇଁ ମ୍ୟାରେଜ୍ରେ ଯାହା ବି ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି, ଆଗକୁ ବଢ଼ିପାରୁନାହିଁ, ପ୍ରପୋଜାଲ୍ ମଧ୍ୟ ଠିକ୍ ଭାବରେ ଆପଣଙ୍କୁ ଆସିପାରୁନାହିଁ, ବର୍ତ୍ତମାନ ସମୟ ନେଗେଟିଭ୍ ଅଛି ଆପଣଙ୍କୁ। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ, 13 ଜାନୁଆରୀ 2022 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କ ମ୍ୟାରେଜ୍ ପାଇଁ। ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ବହୁତ ଭଲ ଇଣ୍ଡିଭିଜୁଆଲ୍ ସହିତ ଆପଣଙ୍କର ମ୍ୟାରେଜ୍ ହେବ। ଟିଚିଂ ସେକ୍ଟରରେ ସର୍ଭିସ୍ କରୁଥିବେ ଏବଂ କ୍ଲରିକାଲ୍ ସର୍ଭିସ୍ ମଧ୍ୟ କରୁଥିବେ, ଘରଠୁ ଉତ୍ତର ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାର୍ଟନର୍ ବହୁତ ଭଲ ଆଟିଚ୍ୟୁଡ୍ ରହିବେ, ବହୁତ ଭଲ ସ୍ୱଭାବର ମଧ୍ୟ ରହିବେ। କିନ୍ତୁ ମ୍ୟାରେଜ୍ ପାଇଁ ଆପଣଙ୍କ ବିଳମ୍ବ ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ କରନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତମ୍ ଶଙ୍କର ପ୍ରିୟା ତଥା ମାମ୍ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ୍, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ, ଏବଂ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେଫାର୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍ ଏବଂ ରେଡ୍ କଲର୍କୁ ଟୋଟାଲି ଆଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ସିଲ୍ଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଲାଇଫ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି ଆମେ ଆଲୋଚନା କରୁଛନ୍ତି ବର୍ତ୍ତମାନ ସମୟରେ, ଦେଖୁଛନ୍ତି ଲଗ୍ନ ଉପରେ ଇନିସିଆଲି ଫୋକସ୍ କରୁଛନ୍ତି। ଲଗ୍ନ କ'ଣ ରହୁଛି ଆପଣଙ୍କର, ଯେମିତିକି ଅଗ୍ନିତତ୍ଵ ଲଗ୍ନ ଉପରେ ଫୋକସ୍ କରୁଛନ୍ତି ମେଷ ଲଗ୍ନ, ସିଂହ ଲଗ୍ନ, ଧନୁ ଲଗ୍ନ ଯଦି ଆପଣଙ୍କର ରହୁଛି, ଲାଇଫ୍ ପାର୍ଟନର୍ ରହୁଛି, ତାହେଲେ ବହୁତ ପଜିଟିଭ୍। ଲଗ୍ନ ଉପରେ ଦେଖନ୍ତୁ ସୂର୍ଯ୍ୟ ମଙ୍ଗଳ କେତୁ ଅଗ୍ନିତତ୍ଵ ଗ୍ରହଙ୍କର ଇନ୍ଫ୍ଲୁଏନ୍ସ କେମିତି ରହୁଛି। ଯେମିତିକି ସୂର୍ଯ୍ୟ ଲଗ୍ନ ଉପରେ ରହୁଛି, ମେଷ ଲଗ୍ନ ଉପରେ ଉଚ୍ଚ ହେଇଯିବ, ଆପଣ ଅଧିକା ଏନର୍ଜେଟିକ୍ ରହିବେ, ସ୍ୱାଭିମାନୀ ରହିବେ, ବହୁତ ଭଲ ସମାଜରେ ଛବି ରହିବ ଆପଣଙ୍କୁ, ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ କରିପାରିବେ, ବହୁତ ଭଲ ଡିସିସନ୍ ମଧ୍ୟ ଲାଇଫ୍ରେ ଆପଣ ନେଇପାରିବେ। ଯଦି ମଙ୍ଗଳ ମଧ୍ୟ ଆପଣଙ୍କ ଜାତକରେ ପୋଜିସନ୍ ରହୁଛି, ମେଷ ଲଗ୍ନରେ ବହୁତ ଷ୍ଟ୍ରଙ୍ଗ୍ ରହିବେ ଆପଣ, ଡିଫେନ୍ସ ସେକ୍ଟର୍ ଆପଣ ସର୍ଭିସ୍ କରିପାରିବେ, ପ୍ରପର୍ଟିରେ ବହୁତ ଭଲ ସାଟିସ୍ଫାକ୍ସନ୍ ଆପଣ ପାଇପାରିବେ। ଦେଖନ୍ତୁ ଲାଇଫ୍ ପାର୍ଟନର୍ ଯାହା ସହିତ ଆପଣ ଜାତକ ମ୍ୟାଚିଂ ଆପଣ କରୁଛନ୍ତି, ତାଙ୍କ ଲଗ୍ନ ଯଦି ରହୁଛି ମେଷ ଲଗ୍ନ, ଲଗ୍ନରେ ମଙ୍ଗଳର ଇନ୍ଫ୍ଲୁଏନ୍ସ ମଧ୍ୟ ରହୁଛି, ତାହେଲେ ବହୁତ ଭଲ ରହିବ କମ୍ଫର୍ଟେବିଲିଟି, ଯାହା ବି ଆପଣ ଚାହୁଁଛନ୍ତି ପାଇବା ପାଇଁ ଏଚିଭ୍ମେଣ୍ଟ, ଆପଣଙ୍କୁ ବହୁତ ଭଲ ସପୋର୍ଟ ମିଳିବ। କାହିଁକିନା ମ୍ୟାରେଜ୍ ଯାହା ସହିତ ଆପଣ କରୁଛନ୍ତି, ତାଙ୍କ ଭାଗ୍ୟ ଆପଣଙ୍କ ସହିତ ମିଶିବ, ତାଙ୍କର ଯଦି ନେଗେଟିଭ୍ ଅଛି ଆପଣଙ୍କର ମଧ୍ୟ ନେଗେଟିଭ୍ ହେବ, ଆପଣଙ୍କର ଯଦି ନେଗେଟିଭ୍ ଅଛି ତାଙ୍କର ମଧ୍ୟ ନେଗେଟିଭ୍ ହେବ। ସେଥିପାଇଁ ଦେଖନ୍ତୁ କମ୍ଫର୍ଟେବିଲିଟି, ଦେଖନ୍ତୁ ଆପଣଙ୍କ ଯଦି ବହୁତ ପଜିଟିଭ୍ ଅଛି ଲଗ୍ନ, ସେହି ହିସାବରେ ଲାଇଫ୍ ପାର୍ଟନର୍ ଆପଣ ଦେଖନ୍ତୁ। ଯଦି ତାଙ୍କ ଜାତକରେ, ଆପଣଙ୍କ ଜାତକରେ କେତୁ ଲଗ୍ନରେ ପୋଜିସନ୍ ରହୁଛି, ମେଷ ଲଗ୍ନରେ ତାଙ୍କ ଜାତକରେ କେତୁ ଅଛି, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ରହିବ, ଅଧିକା ଷ୍ଟେଟ୍ ଫର୍ୱାର୍ଡ଼ ରହିବେ, ଅଧିକା ଆପଣଙ୍କର ଯାହା ବି ଡିସିସନ୍ ନେବେ ଅଧିକା ପଜିଟିଭ୍ ନେବେ। କିନ୍ତୁ ବହୁ ସମୟରେ ଅଧିକା ବଳର ପ୍ରୟୋଗ କରିବେ, ବୁଦ୍ଧିର ପ୍ରୟୋଗ କମ୍ କରିବେ। ଯଦି ତାଙ୍କ ଜାତକରେ ମଧ୍ୟ କେତୁ ରହୁଛି ଲଗ୍ନରେ, ମେଷ ଲଗ୍ନରେ, ତାହେଲେ ବହୁତ ଭଲ କମ୍ଫର୍ଟେବିଲିଟି ହୋଇପାରିବ, ବହୁତ ଭଲ ବାଲାନ୍ସ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ ଆପଣଙ୍କ ଜାତକରେ ଯଦି ଲଗ୍ନ ରହୁଛି ମେଷ ଲଗ୍ନ, ଲଗ୍ନ ଉପରେ ସୂର୍ଯ୍ୟ ମଙ୍ଗଳ କେତୁର ଇନ୍ଫ୍ଲୁଏନ୍ସ ହେଉଛି, ସେହି ହିସାବରେ ଲାଇଫ୍ ପାର୍ଟନର୍ ଆପଣ ଦେଖନ୍ତୁ। ବହୁତ ଭଲ ଆପଣଙ୍କ ଲାଇଫ୍ ରହିବ, ଯାହା ବି ଡିସିସନ୍ ନେବେ ବହୁ ସମୟରେ ପଜିଟିଭ୍ ହେବ, ଆପଣଙ୍କ ଫେଭର୍ ହେବ। ଆଲୋଚନା କରିବା ଆସନ୍ତାକାଲି ଅନ୍ୟ କିଛି ଯୋଗ ଉପରେ, ବିଶେଷ କରି ଦେଖିବା ମଙ୍ଗଳ ଉପରେ, କଞ୍ଜକ୍ସନ୍ ଉପରେ। ଯେତେବେଳେ ସୂର୍ଯ୍ୟ ମଙ୍ଗଳ କେତୁ ସହିତ କଞ୍ଜକ୍ସନ୍ କରୁଛି ଅନ୍ୟ ପ୍ଲାନେଟ୍, କ'ଣ ହେବ ଆପଣଙ୍କୁ, ଆପଣଙ୍କୁ କ'ଣ ହେବ ରେଜଲ୍ଟ, କ'ଣ ହେବ ଆପଣଙ୍କର ସ୍ୱଭାବ, କେମିତି ଆପଣ ଲାଇଫ୍ ପାର୍ଟନର୍ ଚଏସ୍ କରିବେ, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।